Comedy Dukang. ଭାଗ୍ୟ ବଲ ଆମର ବିପିଏଲ କାର୍ଡ ମାନେ ଅଛି, ଛୁଆ ମାନେ ବଞ୍ଚୁଛନ୍, ନ ତ ଚାଲ ଏମିତି ଆମର ଲାଗି ବୋଲି ଆମର ଛୁଆ ମାନେ ବି ମରୁଛନ୍। ଗୋବର ନ ଦେଲେ ସେ ଗୋବର ଲେଖେ ବ୍ୟବହାର କରୁଛ। କିଏ କିଏ ଲୋକ ଚାଲ ଜିଓ ସିମ୍ କେ ପଲେଇ ଗଲେ ଆମେ ଚାଲ 1200-8 ଧରିକି 10 ଟଙ୍କିଆ କାର୍ଡ ଟେ ରିଚାର୍ଜ କରିବି ବୋଲେ ପଇସା ଦେବା, ନିଜେ ସିଗରେଟ ପିଲା ପିଲା କ୍ୟାନ୍ସର ହେଲା ୟା ଯେ ବିଡ଼ି କୋଠା କୋଠା ପି ଦଉଛି। ବସ୍ ହଁ ଗାଡ଼ି ଯାଇଥିଲି ଗୋଟେ ଘରକେ, ହଁ ଭୋଗ ଲାଗୁଥିଲା ତ, ହଁ ତୁନ ଟିକେ ମାଗି ଯାଇଥିଲି, ଭା ଘରେ ଥିଲା ବୋଲିକିରି ସଲା ତୁ ତୁନ ବି ମାଗି ବସୁନୁ ନ ନେବେ ସତେ, ଯେନ୍ତା ତୋର ବହୁ ଘର ଲେଖା ଲାଗୁଥିବା ତୁନ ମାଗି ଯାଉଛି। ଦେଖ ଗୋଟେ କାମ କର, ଯାଅ ଗୋବର ନିକେ ଯିମା, କହମା ଦେଖ ଆମକୁ ଦରମା ପତ୍ର ଭଲସେ ଦେବ ତ ଦିଅ, ନା ତ ଆମକୁ କାମ କରବା ନାଇଁ ନ ହେଲା। କାମ ଛାଡ଼ିଦେ ବେଲେ ବସ୍ କାଁ କାମ କରମା ଆରୁ, ଆମେ କାଣ କରମା ରେ ବେଡ଼ା, ବଲର କୁକୁଡ଼ା କାଟମା, ବଲର କୁକୁଡ଼ା କାଟମା, ଆରାମସେ ବିକମା, ଛକେ ଛକେ ଦୋକାନ ଖୋଲମା। ଦେଖ ଆଗ ମୁନୁଷ କାଟୁଥିଲା, ଆଜି ବଲର କୁକୁଡ଼ା କାଟମା କାଁ ବୋଇଲୁ, ଚଲ ଯିମା ଚଲ ଗୋବର ଭାଇକେ କହମାଟା ରଖଲା। ଠାକୁର କାକା ଜୁହାର କାକା, କେନ୍ତା ଅଛ କାକା, କାଁ କରବୁ କହ, ହାତ ଦୁଇଟା କାଟି ଦେଇଛୁ କକା, ରିସ୍ମି ହଉଥିବା ଆଶୀର୍ବାଦ ବି ଦେଇ ନା ପାରେ ନାଇଁ କକା, ଆର କେନ୍ତା କକା ଟିକେ ଟେନସନ ଅଛି ବୋ, କାଁ ହେଲା କକା ରିସ୍ମି ହଉଛୁ କାଁ, ହେ କରୁଛ ତୁମେ ମୋର ଜୀବନ କେନ୍ତା ଲାଗୁଛି ଜାଣିଛୁ, କେନ୍ତା ଲାଗୁଛି ମତେ କେତେ ବାଧୁଛେ ଯେ ହେଲା, ଜଗନ୍ନାଥ ମହାପୁର ତ ଅଧା ଅଧା ଅଛେ, ମୋର ବନ୍ଧୁ ସାଚି ଦେଲ କିଛି ନାଇଁ ରଖିଲ, ମୋର ଅଧା ଅଧା ଥିଲା ତତେ ଅସୁବିଧା, ଆର ଦେଢ଼ କେଜି ଉଲମି ଥିତା ଭଲ ଲାଗ୍ବା ତତେ, ମୁଁ ପୁରା ସଫା କରି ଦିଆହେଇଛି ଏଥିଲାଗି। ଦିନକା ଲାଗି ପଚାରିଛୁ କକା କେଡ଼େ ଗୁଲଗୁଲା ଯାଉଛେ ଯେ, ଇହାଦେ କକା ବୋଲିଛି ଆସିକିରି, ମୁଇଁ ଜାଣିଲି ନ ଏ ପୁଅ କାହାକରି କକା ବୋଲିଛି ଯେ, ସେ ବାସନ୍ତୀ ମୋତେ କକା ବୋଲସି, ଇ ବେଟା ହେତା ହେତାର ଚକର ଦି ମୋତେ କକା ବୋଲିଛି, ମୁଁ ଜାଣୁଛେ। ତୁ କେନ୍ତା ଜାଣିଲୁ କକା, ବାସନ୍ତୀ ସାଙ୍ଗେ ମୋର ଚାଲିଛେ, ମୁଁ ଜାଣୁଛେ ତୋର କଥା ନୁ, ମୁଁ ଜାଣୁଛେ ନହେଲେ ତୁମେ ତ କକା କେନ୍ତା ବୋଇଲୁ। ଏ କାକା ଆର କେନ୍ତା ଭଲ ଅଛ କାକା, ମୁଇଁ ମୋର ଯେନ୍ତା ଅଛେ ଅଛେ ରେ ବାବୁ, ତମେ ମାନେ କାଣା ଜାଣିବ, କାଁ ହେଲା କେତେ ଅସୁବିଧା ହଉଛେ ଜାଣିଛୁ, କାଣ ଅସୁବିଧା ଶୁଣ ତ, ହବ ଦୁସରା ଜାଗା ନାଇଁ ମିଳିଲେ ହାତ କାହିଁ କାଟିଲ, ହବ କାହିଁ ହାତ କାଟିଲା ସେ ଗୋବର, ଆକ୍ଚୁଆଲ କାଣା କାକା ଆମକୁ ମାତ୍ର ଟୋଟାଲ 4.5 କେଜି ମଟନ ମାଂସ ଦରକାର ଥିଲା, ବୋଲେ ଗୋବର କହିଲା ଯେ 4.5 କେଜି ନୁ ଅତକା ନା ଚଲେ, ବୋଲେ ହାତ ଦୁଇଟା ଆଣି ଆସିବୁ ଆଙ୍ଗୁର କାଟିକିରି ଫିକି ଦେମା, ଛାଲ ଘିଚି ଦେଲେ 4.5 କେଜି ଖଣ୍ଡେ ପଲେଇ ହେବା, ସେଥିଲାଗି କାଟିଲ କାକା ମଟନ ନାଇଁ ପାଇଲେ ଯେ ମୋର ଶୁଣ ତ, ବୋଲେ ମୁଇଁ ତ କହିଲି ରେ ବାବୁ, ପହିଲା ତ କହିଲି ମନା କଲି, ହଁ ନାଇଁ ମାରିଲା, ତେତକେ କହିଲି ଭୁଜିଟା ଛାଡ଼ି ଦେ କମ୍ ସେ କମ୍ ଭାତ ବୁଦା ଗୋଟେ ଖାଇମି ବୋଲି ଯେ, ସେପଟା ବି ନାଇଁ ମାରିଲା,
ଝାଡ଼ା ଯିବା ଲାଗି କେଡ଼େ ଗୁଲ ଗଲା ବୋଲି ଜାଣିଛୁ? ସେ ରାମୁ ଥିଲା ଯେ କା, ତୁମର ଚାକର ରାମୁ ଥିଲା? ରାମୁ ନାଇଁ କହ ରେ ବାବୁ, କାଁ ହେଲା? ଯେନ୍ ଦିନ ମତେ ପାନିଆ ଝାଡ଼ା ହେଲା, ସେ ରାମୁ କେଡ଼େ ପଳେଇଲା ତାକେ ମୁଇଁ ଖୁଜି ଖୁଜି ନାଇଁ ପାଇବାର, ଘରେ ଦ୍ୱାର ରହି ନାଇଁ ପାରବାର, ଗନ୍ଧୁଛେ ଯେ ବୋଇଲା। ଛାଡ଼ କାକା, ମୁଇଁ ତୁମକୁ ଗୋଟେ ଭଲ ଫ୍ୟାସିଲିଟିଟେ ବତେଇ ଦେଉଛେ, ତୁମକୁ ଗୋଟେ ସୁବିଧା ଲାଗି ବତା ବତା। ଯଦି ପତଲା ଝାଡ଼ା ହଉଛି ହଁ, ବୋଲେ ଡାଇରେକ୍ଟ କେନାଲ ପଲ କାକା, ସବ କ୍ଲିନ୍ ହେ। ବୋଲେ କାକା ଶୁଣ ତ, ଇ ତୁମେ ଆମକୁ ବହୁତ ରେଶମି ହଉଥିବ ନେ, ଇଚ୍ଛା ହେସି ବେଟା ଟଞ୍ଚି ବିକି ମାରି ଦେତି ତାଙ୍କୁ ରୁ। କାକା ଆମର ବି ପରିସ୍ଥିତି ବହୁତ ଖରାପ ଚାଲିଯିବ, ଗୋବର କି କ୍ୟାନ୍ସର ହେଇଗଲା। ହଁ ଗୋବର କି କ୍ୟାନ୍ସର, ମରିଯାଉ ମରିଯାଉ ହେ ମରିଯାଉ। ସିଗରେଟ୍ ପିଉଥିଲା ଯେ ସିଗରେଟ୍ ପିଉଥିଲା, କ୍ୟାନ୍ସର ହେଇଗଲା, ଆଜି ପଇସା ନେନ ତାର ପାଖେ ପିଇବାର ଲାଗି ଯେ ବିଡ଼ି କଠା କଠା ଉଡ଼େଇ ଦଉଛି। ହଁ ଆମେ କେତେ ଅସୁବିଧା ଦେଇ ଚାଲୁଛୁ ଜାଣିଛ କାକା, ତିନ ଦିନ ଖାନା ପିନା ନାଇଁ ମିଳିବାର, ଠିକ ଟାଇମ୍ରେ ଦରମା ନାଇଁ ମିଳିବାର, ଦିବାଲିରେ ବନ୍ଧୁକ ଧରିକିରି ବୁଲୁଛୁ, ଅରିଜିନାଲ ବନ୍ଧୁ ଗୋଟେ ତାପରେ ରଖିଛି ଯେ ଗୁଲି ଭରବା ଲାଗି ପଇସା ନେନ, ଲୋକ ଦେଖିଲେ ଆମକୁ ଡରବାର ନେ, କେହି ଖାସୁଛି ଯେ ଖାସୁଛି ଯେ ରାତିରେ ଚେନ୍ ସେ ଶୋଇ ନାଇଁ ପାରବା, ଦିମାଗ ଖରାପ ହେଇଗଲାନ ମତେ ତ କେତେବେଳେ କେନ୍ଦ୍ର ଲାଷ୍ଟ କି କୁଟିଦେମି ଯୁଡ଼େ ଗୁଲି ଯେ ପାରି ଯିବା ସବୁ, ନହେଲେ ଖାସି ବନ୍ଦ ହେଇଯିବା। ତୋତେ ବି ଏଇ ବତଲା ନା କେବେ କହୁଛେ ଗୋବର ସାଙ୍ଗେ ସାଙ୍ଗ ନାଇଁ କର୍ମ ବିଡ଼ି ପିଉଛ, ଆଉ ମରବା ଜଲ୍ଦି, ମରୁ ଜଲ୍ଦି, ମୁଁ ଜଲ୍ଦି ମୁଇଁ ଦେଖ୍ମି ହେ ମରୁ। ନାଇଁ ନାଇଁ ତୁ ଭାବୁଛୁ ସିନା ମରବା ବୋଲି, ଯିଏ ଯେତେ ବେଶୀ ପାପ କରିଥିସି ସେ ବେଶୀ ଦିନ ଲାଷ୍ଟିଂ କରିଛି। ନାଇଁ ନାଇଁ କରେ ମରବା ହେ, ଆର୍ ଯେନ୍ ଦିନ ମରବା ମତେ ଟିକେ ଖବର ଦେବା, ମୁଇଁ ହେଦିନ ଦିଲ ଖୋଲିକିରି ହେଦିନ ହସ୍ମି, ମୁଇଁ ଖାଲି ହସି ହି ପାରବୁ କାକା, ଆଉ ତୁ କିଛି କରିବି ନା ପାରୁ, ହେଟା ଜାଣିଛୁ ଆମେ। ଦେଖ ଶୁଣ, ଆଗ ଠାକୁର ବୋଲୁଥିଲ, ଆଜିକାଲି କକା ବୋଲୁ ଇହାଦେ, ମତେ ବି ମୋର ପୁଅ ବାଗି ଲାଗ୍ଲା। ହଁ କାକା, ବେଲେ ଗୋଟେ କାମଟେ କର, କହ କାକା, ଗୋବରକେ ମାରିଦେ, ଯେନ୍ଟା ପଇସା ବୋଲବୁ ଦେମି, ମାରିଦେ ଗୋବରକେ, ଗୋବରକେ ମାରିଦେମା, କେତେ ପଇସା ଖାଲି କହ, ମାରିଦେମା, କେତେ ନେବୁ? ବେଶୀ ନାଇଁ କାକା, ଆମେ କାଣ ହେଲା ଗରିବ ଦୁଃଖୀ ଛୁଆ କାକା, ଆମେ କାଣ ଟଙ୍କା 50,000 ଦେବା, ମାରିଦେମୁ 50,000 ଜହ ହେଇଯାଉଛି ବା, ତାକେ ପରେ କ୍ୟାନ୍ସର ହେଇଗଲାନ ପରେ, ଆଗୋ ଆଗର କଥା ହେଇଥିଲେ ହେଇଥିତା, କ୍ୟାନ୍ସର ହେଇଗଲାନି ହେଦେ, ହେ ତ ହେନ୍ତି ମରିଯିବା ହେ, ବୋଲେ ଟିକେ ଜଲ୍ଦି ଟିକେ ମାରିଦେବା ବୋଲିକିରି ଟିକେ ଡିସକାଉଣ୍ଟ କରନ ଟିକେ। କେତେ ଡିସକାଉଣ୍ଟ କର୍ମି କାକା କହ, ଏଥିରେ ଟଙ୍କା 3,000 ଦେମି। ନାଇଁ ଭାଇ କାକା, ତୁଇ କହୁଛୁ କ୍ୟାନ୍ସର ହେଇଛି ଯେ, କାଁ ହେଲା? ଖାଲି ପୁଟା ଫିକ୍ବ, ବାକି କେନ୍ସି ରେଷ୍ଟୁରାଣ୍ଟ ବିକିଦେଲେ ବି ଚଲ୍ବା, ଆରାମସେ ଦେଖ, ଖାଲି ଖୋଲ ଘିଚିବୁ, ପୁଟା ଫିକ୍ବୁ, 40 kg ଗଦା ହେଲା, କେନ୍ସି ରେଷ୍ଟୁରାଣ୍ଟରେ ଦେଇଦେଲେ ବି ଚଲ୍ବା। କାଁ କରିବେ ବେଲେ ଆଜିକାଲି ଶୁଣବାରକେ ମିଳିଛି କି ରେଷ୍ଟୁରାଣ୍ଟ ଉପରେ କୁକୁର ଶିକାର ମିଳୁଛି, କ୍ୟାନ୍ସର ହେଇଥିଲା ଆମେ ଜାଣିଲେ କାଁ ହେଲା? ଲୋକ ଜାଣିଛନ୍ କାଁ ଦେଖୁଛୁ ଆଜିକାଲି ପରିବ, ବାର୍ଡ ଫ୍ଲୁ ହେଇଥିଲେ ବି ବ୍ରଏଲର କୁକୁଡ଼ା 80 ଦେଇ ବିକିଲା ବି ପାର ହେଇଯାଉଛି, ଏଇଟା ତ ମୁନୁ ସାର୍। ହଁ ବୋଲେ ଗୋଟେ କାମଟେ କର, ହଁ ମୁଇଁ ଦେଖୁଛେ ଗୋଟେ ବ୍ୟାଗର ପାର୍ଟି ପାଇଁ କେନାଡ଼ା ଗୋଟେ ସେଟିଂ ଫେଟିଂ କରୁଛେ, ହଁ ହେଲା, ହଁ 50,000 ବୋଲୁଛୁ ତ, ହଁ ନେଇଯିବ, କିନ୍ତୁ 50-50 କର୍ମା, ଠିକ୍ ଅଛେ, ପରସେଣ୍ଟେଜ୍ କରିଦେମା ହେଲା, ହଁ 40 kg କଟାବା, 450 ଲେଖା ବୋଲେ ବି ଗୁଣ ହେଇଯିବ, ଆମେ ହିସାବ କରିକିରି କହେମୁ। ହଁ କାକା ହେଲା, ବୋଲେ ଆମେ ଯାଉଛୁ, ଏଟା ମତେ ବି ପୁଷାବାର କଥା, ହଁ ପୁରା ପୁଷାବା କାକା, ଆମେ ମାରି ସାରିଲା ପରେ ହଁ ତୋର ଠାଙ୍ଗେ ପ୍ରୁଫ୍ ପହଞ୍ଚିଯିବା ହେଲା। ହଁ ହଁ ମତେ ହ୍ୱାଟ୍ସଆପ୍ରେ ଫଟୋ ପଠେଇଦେବୁ। କେତେ ଦରଦ ଗଲା କଥାଟି କହିଦେଲେ ବା, ହ୍ୱାଟ୍ସଆପ୍ ଆର ଆମେ କାକା, ହଁ ହେଲା 1208 ଧରିକିରି ବୁଲୁଛୁ କାକା। ହଁ ଗୋଟେ କାମ କରନ, କିଛି ଆଡ଼ଭାନ୍ସ ଦେଇଥା, ମୁଇଁ ବି ଗୋଟେ ଆଣ୍ଡ୍ରଏଡ଼୍ ଫାଣ୍ଡ୍ରଏଡ଼୍ଟେ ଆଣମି, ଜିଓ ଫିଓ ଚଲାମି, ହ୍ୱାଟ୍ସଆପ୍ ଚଲାମି, ତୋର ନିକେ ଗୋବର ଡେଡ଼୍ ବଡ଼ିର ଫଟୋ ପୁରା ହ୍ୟାଣ୍ଡସମ୍ ସେ ଘିଚିକିରି ପଠାମି। ବୋଲେ ବାବୁ ଶୁଣ ତ, ହଁ ପଇସା ପତ୍ର ତ ଜାଣୁଛୁ, ନାଇଁ ଧାନ ଧୁନା ନୁହେଁ ହୁଏ ତାହେଲେ, ହଁ ହେ ଠୁଣୁ ଠୁଣୁ ନିକେ ଯିବୁ, ହଁ ମୋବାଇଲ ଦୋକାନକେ, ହଁ ଆଉ ମୁଇଁ ଫୋନ୍ କରିନେମି, ତାନୁ ମୋବାଇଲ୍ରେ ଆଣିବାକୁ, ଆମେ ବି ଜିଓ ଧରମା, ସେଲ୍ଫି ହେମା, ପୁରା ଗେଲ୍ଫି ଆଡ଼୍ କରିକିରି। ହଁ ହଉ କାକା, ଠିକ୍ ଅଛି କାକା, ବାହାରିଲୁ କାକା, ଆମେ ଯାଉ ଯାଉ, ଚାଲ ଆସ।
କାଳିଆ କେତେବେଳେ ଆଇବି ଯେ ସର୍ଦ୍ଦାର କେ ତ ମାରବାର ଅଛି ଆଜି ତ ଇ ଚିହ୍ନା ମାନେ ସର୍ଦ୍ଦାର ରଖିକିରି ଏଟା କାଣା କର୍ମା ଏଟା ଧର କେନ୍ସି ନ ବଲେନ ବଟାଲା ବେଲେ ପଠେଇ ଦେବୁ ହେଲା ପାକେଟ ଦି ଧରିଥା ଚାଲ ଆମେ ଆଉ ସର୍ଦ୍ଦାର ଦୂର ଦୂର ମାରୁଛନ୍ ଗୁଡା ଗୁଡା ବାହାରିକିରି ମାରୁଛନ୍ ଆମର ଅବସ୍ଥା ଲାଗିଲା ନ ଆଜିକା ତ ଆଇଲା ବେଳେ ସେ କୁକୁର କେ ଭେଟିଥିଲୁ କୁକୁର କୁକୁର ନାଇଁ କାଣ ଠାକୁର ଠାକୁର କେ ଭେଟିଥିଲୁ ଆଜି ଗୁଡା ଗୁଡା ମାର ଖାଉଛୁ କାହାକେ ହେଲେ କାଣା କମ ଆମର ଗୋଟେ ପ୍ରେଷ୍ଟିଜ ନେନ ଆଜିକାଲ ସେମାନେ ଦୁଇ ଲୋକ ଆର୍ ତୁମେ ତିନି ଲୋକ ଫିର୍ ବି ମାଡ଼ ଖାଇକରି ଆଇଲ କଣ ଭାବିକରି ଆଇଲ ରେ ସର୍ଦ୍ଦାର ଖୁସ ହେବା ବୋଲିକରି ଗୁଲି ନେନ ହେଇଛି ଗୁଲି କିଣବାର ପଇସା ନେନ କେନ୍ତା ପରିସ୍ଥିତିରେ ଆମେ ଚଲୁଛୁ ମେଣ୍ଟେନ କରୁଛୁ ସେଟା ଆମେ ଜାଣୁଛୁ ଯତ ଦେଖ କେନ୍ସି ପଡ଼ାକେ ଯୋଉ ବନ୍ଧୁକୁ ଦେଖେଇଦବା ବୋଲି ଛଡ଼େଇକି ଚପଲ ତି ମାରୁଛନ୍ ଆମକୁ ସରକାର ଆମ ନା ଯେ କେତେ ଇନାମ ରଖିଛି ରେ କେନ୍ ସରକାର ବିଜେପି ସରକାର କି କଂଗ୍ରେସ ସରକାର କେନ୍ ସରକାର ଅଛି ଯେନ୍ ସରକାର ବି ଥାଉ ସର୍ଦ୍ଦାର ବୁଝ ଆମର କିଛି ଭାଲୁ ନାଇଁ ନ ଆଜିକାଲି ଆଉ ସରକାର ତୁମର ନା ଦି ପଇସା କାଣା ରଖବା ତୁମର ତ ଆଧାର କାର୍ଡ ଅଛେ କି ନା ନଜେ ନାଇଁ ଜାଣି ସେଇ ଆରେ ଏ ସାମା ହଁ ନା ଦି ଆଧାର କାର୍ଡ ବି ନାଇଁ ଆର କେନ ଆଧାର କାର୍ଡ ତୁମକୁ ତ ସବ ଭାବୁଛନ୍ କି ତୁମେ ମରିଗଲ ନ କେବେ ମରବା ନାଇଁ ତୁମେ ଗୋଟେ ଅଛ ଯେ ଏଡ଼େ ବଡ଼ି ଧରିଛ ତ କରିକିରି ପାହାଡ଼ ଫଟଉଛ ସୋଚ ଖାସି ଖାସି ଆରେ ଏ ସାମା ହଁ ସର୍ଦ୍ଦାର ଅଛ ଯେତେବେଳେ ଛୁଆ ରାତିର 12 ବଜେ କାନ୍ସି ତାର ମା କହିସି କହିସି କି ବେଟା ଶୁଇ ପଡ କାଲ ସକାଳେ ତତେ ଆଇଫୋନ ଘିନ ନେମି ତୁଇ ଆରାମସେ ବସିକିରି ହ୍ୱାଟ୍ସଆପ୍ ତୁ ଚାଟିଂ କରବୁ ଆଉ ସେଲ୍ଫି ନେବୁ ଯେ ନେବୁ ଯେ ଗେଲ୍ଫି ଆଡ଼ କରିକିରି ନେବୁ ନାଇଁ କହିକି ଗୋବର ଆସିଯିବା ଶୁଇ ପଡ ବୋଲି ଆଉ ତମେ ଯାଇବି କେନ ପାରବ ବୁଢ଼ା ହେଲାନ କ୍ୟାନ୍ସର ହେଇଛି ତୁମକୁ ହଁ ଇନୁ ଝାଡ଼ା ଯା ବୋଲେ ଦୁରିଆ କେ ଯାଇନି ପାରବାର ପାଖେ ବସି ଦଉଛ ଗନ୍ଧୁଛି ସର୍ଦ୍ଦାର ଆମକୁ ମାଫ କରିଦିଅ ସର୍ଦ୍ଦାର ଆମେ ତ ତୁମର ଆୟୋଡ଼ିନ ନମକ ଖାଇଛୁ ସର୍ଦ୍ଦାର ଆମକୁ ଛାଡ଼ି ଦିଅ ସର୍ଦ୍ଦାର ଖାଲି ମୋର ଡୁନ୍ ଖାଇଛ ମନେ ଅଛେ ଆରି ଚିକେନ ମଟନ ମଦ ଖାଉଥିଲ ଯେ ମନେ ନାଇଁ ନା ସର୍ଦ୍ଦାର
ଚିକେନ୍ ମଟନ୍ ତ ଖାଇଛୁ ମନେ ଅଛେ, ଲେକିନ୍ କଥା କାଣା କେ ଚିକେନ୍ ମଟନ୍ ତି ନୁନ୍ ନାଇଁ ଲଗାଲେ କେନ ଭଲ ଲାଗ୍ବା, ସେଥିର୍ଲାଗି ନୁନ୍ କେ ସୋର୍ କରିଛୁ। ଗୁଲି ବି ନାଇଁ ନ ବୁଢ଼ା ହେଇଗଲ, ତମେ ଗୋଟେ ଏଡ଼େ ଏଡ଼େ ବନ୍ଧୁକ ଧରିକି ବୁଲୁଛ, ସୁଟ୍ କରିଛେ ପିଲ, ତମର ଏକ୍ସପାରି ଡେଟ୍ ଗଲାନ, ତମର ଆଉ କିଛି କାମର ଲାୟକ ନୁହ ସେ। ତୁମେ ଏତେ ପାପ କରିଛ, ଏତେ ପାପ କରିଛ, ଆମର ରାମଗଡ଼ ବାସୀ ଉପରେ ଏତେ ଅତ୍ୟାଚାର କରିଛ, ତୁମକୁ କ୍ୟାନ୍ସର ହେଇଗଲା, ଭଗବାନ ନେ ସହିଲେ କ୍ୟାନ୍ସର ହେଇଗଲା, ସିଗରେଟ୍ ପିଉଛ, ବିଡ଼ି ପିଉଛ, କ୍ୟାନ୍ସର ହେଇଗଲା। ତ ଶୁଣ ତ, ଇଏ କେତେ ଦିନ ବଞ୍ଚିବା ବେକାର ଥି, ଯେତିକି ଆମେ ନାଇଁ କେ ମୋତେ ନାଇଁ ଲାଗ୍ବାର କି ଧରତୀ ବୁଝିଲେ କେ ନାଇଁ ଲାଗ୍ବ, ମୋତେ ତ ଲାଗୁଛେ କି ଧରତୀରେ ବୁଝେ, ଟିକେ କ୍ଲିଅର କରିଦେବାର କଥା। ହଁ ହ୍ୟାଲୋ, ଇ ଠାକୁର କାକାକେ ଟିକେ କାନେ ଲଟକ ତ ତାଙ୍କର ମୋବାଇଲଟା। ହଁ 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 ଠାକୁର କାକା, ମୁଇଁ ସାମ୍ବା। ହଁ ହଁ ଦେଖ, ମୁଇଁ 30 ଦେବା ବୋଲେ ବି ପାର କରିଦେମି ଆଚିନ୍।